ତମେ ଗୋଟେ ଝିଅ, ତମକୁ ଡର ଲାଗୁନି କେବେ ଏକୁଟିଆ ଯିବା ଆସିବା କରିବା ପାଇଁ କି କ'ଣ? ତ ମୁଁ କହିଲି ମୁଁ ମୋ ଗ୍ୟାଙ୍ଗ ବନେଇକି ରଖିଛି, ମୋତେ କିଛି ଡରିବାର ଆବଶ୍ୟକତା ନାହିଁ। ହଁ, ସହଜ ଲୋକ ଦେଖିଲେ ମୋତେ ଡରିଯାଆନ୍ତି, କିନ୍ତୁ ବହୁତ ଅଧିକା ହେଇଯିବ ସେଇଟା। ତ ମୁଁ ଆକ୍ଚୁଆଲି ଗ୍ୟାଙ୍ଗ ରଖିଛି ପ୍ରତି ଗଳିରେ। ଟିକେ ଦେଖିଦିଅନ୍ତୁ ମୋ ବଡିଗାର୍ଡ ମାନଙ୍କୁ। ମୋ ମହାରାଣୀ ଚାଲୁଛି, ମୋ ପଛରେ ପ୍ରଜାମାନେ ସବୁ ଚାଲିଛନ୍ତି। ତ ସେମାନେ ସେମିତି ଫିଲ୍ କରିଦିଅନ୍ତି ଗୋଟେ ଗୋଟେ ଥର। ତ ଦେଖନ୍ତୁ, ଭଲ ଲାଗିବ। ମୋତେ ସମସ୍ତେ ପଚାରିଲେ କି ତମେ ଗୋଟେ ଝିଅ, ତମକୁ ଡର ଲାଗୁନି କେବେ ଏକୁଟିଆ ଯିବା ଆସିବା କରିବା ପାଇଁ କି କ'ଣ? ତ ମୁଁ କହିଲି ମୁଁ ମୋ ଗ୍ୟାଙ୍ଗ ବନେଇକି ରଖିଛି, ମୋତେ କିଛି ଡରିବାର ଆବଶ୍ୟକତା ନାହିଁ। ହଁ, ସହଜ ଲୋକ ଦେଖିଲେ ମୋତେ ଡରିଯାଆନ୍ତି, କିନ୍ତୁ ବହୁତ ଅଧିକା ହେଇଯିବ ସେଇଟା। ତ ମୁଁ ଆକ୍ଚୁଆଲି ଗ୍ୟାଙ୍ଗ ରଖିଛି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଟିକେ ଦେଖିଦିଅନ୍ତୁ ମୋ ବଡିଗାର୍ଡ ମାନଙ୍କୁ। ତ ମୁଁ ଯେବେ ବି ଯେଉଁଠି ବି ଯେଉଁ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି, ସେମାନେ ଏତେ ଚିହ୍ନି ଯାଇଛନ୍ତି ମୋତେ କି ମୋ ଘରୁ ବାହାରିକି ଅଫିସ୍ ଯିବା ପର୍ଯ୍ୟନ୍ତ, ଆଉ ଅଫିସ୍ରୁ ବାହାରି ଘରକୁ ଆସିବା ପର୍ଯ୍ୟନ୍ତ ସେ ମୋ ପଛରେ ହିଁ ଚାଲିବେ। ମୁଁ ଖାଇବାକୁ ଦିଏ ନ ଦିଏ ଯାହା କରେ। ତ କେମିତି କହିବି, ମୋର ପ୍ରତି ଗଳିରେ ସବୁ ବଡିଗାର୍ଡ ଅଛନ୍ତି। ସେମାନେ ମୋ ପଛ ପଛ ହେଇ ଚାଲିବେ ପୁରା ଘରଠୁ ନେଇକି ଅଫିସ୍ ପର୍ଯ୍ୟନ୍ତ, ଅଫିସ୍ରୁ ନେଇ ଘର ପର୍ଯ୍ୟନ୍ତ। ଯାହା ହଉ, ଭଗବାନଙ୍କର ସେତିକି ତ କୃପା ଅଛି କି ଆପଣ କହିପାରିବେ କି ଭଗବାନଙ୍କ ଆଶୀର୍ବାଦୀ କି ସେମାନେ ସବୁବେଳେ ମୋ ସାଙ୍ଗେ ସାଙ୍ଗେ ଚାଲନ୍ତି। ଅଧା ଲୋକ ତାଙ୍କୁ ଦେଖି ମୋ ପଛରେ ଆସନ୍ତିନି ମୋତେ ହଇରାଣ କରିବା ପାଇଁ। ତ ସେମାନଙ୍କୁ ଦେଖି ଡରିଯାଆନ୍ତି, କାମୁଡ଼ି ପକେଇବ କି କ'ଣ। ତ ସେମାନେ ମୋ ପଛେ ପଛେ ଚାଲନ୍ତି। ସେଇଥିପାଇଁ ସାୟଦ କହନ୍ତି କି ଭଗବାନ ଯେତେବେଳେ ତୁମ ଉପରେ କୃପା କରିବେ, ତୁମକୁ ଆଉ କେହି ପସନ୍ଦ କରନ୍ତୁ ନ କରନ୍ତୁ, ପଶୁପକ୍ଷୀ ଆଉ ଛୋଟ ପିଲା ନିହାତି ପସନ୍ଦ କରିବେ। କିନ୍ତୁ ଫିଲହାଲ ମୋ ପାଖରେ ଯେଉଁମାନେ ଅଛନ୍ତି, ମୋତେ ଲାଗେ କି ସେମାନେ ହିଁ ସବୁକିଛି। ଆଣ୍ଡ ୟାଠୁ ଅଧିକା ମୋତେ କିଛି ଦରକାର ବି ନାହିଁ ଜୀବନରେ। ଭାବିଲି କି ଗୋଟେ କ୍ଲିପ୍ ଆପଣଙ୍କୁ ବି ଦେଖେଇବି କି ପଶୁପକ୍ଷୀମାନେ ବି ଏମିତି ଭଲ ପାଇପାରନ୍ତି। ଆପଣ ଖାଇବାକୁ ଦିଅନ୍ତୁ ନ ଦିଅନ୍ତୁ, ଯଦି ଗୋଟିଏ ଥର ବି ଦେଇଥିବେ ସେ ଆପଣଙ୍କ ଜୀବନ ଯାକ ମନେ ରଖିବେ।
ଦେଖା ହେଉଛି ନା ପାଣି ଭିତରେ ଏମାନେ ବହୁତ କଥା ବି ହୁଅନ୍ତି ତାଙ୍କ ଭାଷାରେ ସେ କ'ଣ କହନ୍ତି ମୁଁ ତ ବୁଝିପାରେନି କିନ୍ତୁ ହଁ ଆମର ବାର୍ତ୍ତାଳାପ ଡେଲି ଚାଲେ ମୁଁ ଚାଲିଥିବି ଆଗ ସେ ମୋ ପଛ ଚାଲିଥିବେ 5, 6, 7 କେବେ କେବେ ପୁରା ଗ୍ୟାଙ୍ଗ ଆଉ ମୋତେ ଲାଗେ କି ଯେମିତି ମୋ ମହାରାଣୀ ଚାଲୁଛି ମୋ ପଛରେ ପ୍ରଜାମାନେ ସବୁ ଚାଲିଛନ୍ତି ତ ସେମାନେ ସେମିତି ଫିଲ୍ କରିଦିଅନ୍ତି ଗୋଟେ ଥର